ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my channel. ଆଜି ମୁଁ ଆପଣମାନଙ୍କ ସହିତ କୁକରରେ କେମିତି ପୋଟଳ ତରକାରୀ ଇଜିଲି ବନେଇବେ, ତାର ରେସିପି ଆପଣମାନଙ୍କୁ ଜଣାଇବାକୁ ଯାଉଛି। ତ ଚାଲନ୍ତୁ ଦେଖିବା। ଫାଷ୍ଟ ଅଫ୍ ଅଲ୍ ଆମେ ଟମାଟୋକୁ କାଟିକି ଗୋଟେ ଗ୍ରାଇଣ୍ଡର ଜାରରେ ନେଇଯାଇଛେ, କିଛି କଞ୍ଚା ଲଙ୍କା ଆଉ ତାପରେ କିଛି ଅଦା, ରସୁଣ ଆଉ କିଛି ପିଆଜ। ତାକୁ ଆମେ ଗ୍ରାଇଣ୍ଡ କରିକି ଗୋଟେ ଭଲ ପେଷ୍ଟ ବନେଇଦେବା। ଟିକେ ଦରଦରା ପେଷ୍ଟ ହେଲେ ବି ଚଳିବ, କିଛି ଅସୁବିଧା ନାହିଁ। ଏଠି ଦେଖନ୍ତୁ, ମୁଁ ପୋଟଳ ଆଉ ଆଳୁକୁ ଭଲସେ ଭାଜିକି ନେଇଯାଇଛି। ଏଠି ଆମର ଟିପ୍ସ ହେଉଛି, ପୋଟଳକୁ ଆପଣମାନେ ନେଉଛନ୍ତି ଯେତେବେଳେ, ଛୋଟ ଛୋଟ ପିସ୍ରେ କାଟିକି ନିଅନ୍ତୁ ଆଉ ତାକୁ ଚାପି ଚାପିକା ତେଲରେ ଯେତେ ସବୁ ପାଣି ବାହାରିବ ଶୁଖେଇବାକୁ ଚେଷ୍ଟା କରନ୍ତୁ। ସେଇଟା ହିଁ ଆମ ତରକାରୀର ଟେଷ୍ଟଟାକୁ ବଢ଼େଇଥିବ। ଆଉ ଏଠି ମୁଁ ଗୋଟେ କୁକରରେ କିଛି ତେଲ ଦେଇକି ସେଥିରେ ତେଜପତ୍ର ଚାହିଁଲେ ଆପଣମାନେ ଦେଇପାରିବେ ଆଉ ଟିକେ ଜିରା ଦେଇକି ସେ ଯେଉଁ ମସଲାର ପେଷ୍ଟଟା ବାଟିଥିଲି, ସେଇଟା ଦେଇଦେଇଛି। ଆଉ ସେଥିରେ କିଛି ଲଙ୍କାଗୁଣ୍ଡ, ଗରମ ମସଲା, ଟାଟା ସମ୍ପନ୍ନ ଗରମ ମସଲା ଅଛି, ଆଉ ସେଥିରେ କିଛି ଧନିଆ ପତ୍ର ମୁଁ କାଟିକି ପକାଇ ଦେଇଛି। ଆଉ ଆମେ ଯେଉଁ ଭାଜିଥିବା ଆଳୁ ଆଉ ପୋଟଳକୁ ଦେଇଦେବା ଆଉ ସେଥିରେ କିଛି ଲୁଣ ଦେଇକି ଆମେ ଯେଉଁ ପାଣି ଟିକେ ଗରମ କରିକି ସେଇଟାକୁ ସେଥିରେ ଦେଇକି ପ୍ରେସର କୁକରରେ 2ଟା ସିଟି ଆସିବା ପର୍ଯ୍ୟନ୍ତ ୱେଟ୍ କରିବା। ଆମର ପୋଟଳ ତରକାରୀ ଏବେ ରେଡ଼ି। ଆଉ ପୋଟଳ ତରକାରୀ ରେଡ଼ି ହେଇଗଲା ବିଲକୁଲ 10 ମିନିଟ୍ରେ ହକିନ୍ସ ପ୍ରେସର କୁକରରେ। ଦେଖନ୍ତୁ କେତେ ଜୋରରେ ବାମ୍ଫ ବାହାରୁଛି। ଆଉ ଲାଷ୍ଟରେ ଆମେ ସେଥିରେ ଟିକେ ମ୍ୟାଗି ମସଲା ପକାଇ। ଆଉ ଏଇ ପୋଟଳ ତରକାରୀଟି ବନେଇବା ପାଇଁ ଯେତିକି ଇଜି, ଖାଇବା ପାଇଁ ତାଠୁ ଆହୁରି ବେଶୀ ଟେଷ୍ଟି ଲାଗିବ। ଗୋଟେ ଥର ଟ୍ରାଏ କରନ୍ତୁ, ଦେଖିବେ ବାରମ୍ବାର ବନେଇବା ପାଇଁ ଇଚ୍ଛା ହେବ।